ସାର ଦୋକନ୍ଦା ଓ ବଡ଼ାସ ପଞ୍ଚାୟତ ଦୁଇଟା ପଞ୍ଚାୟତ ବୁଲିକି ଦେଖିଲି, ଲୋକ ବଳଭଦ୍ରପୁର ଏଇ ଗାଁ ସବୁ ବୁଲିକି ଦେଖିଲି, ଯେଉଁଥିରେ ଗାଁ ଭିତରେ ପାଣି ପଶିଛି, ଲୋକଙ୍କ ଘରେ ମଧ୍ୟ ପାଣି ପଶିଛି, ଯେଉଁ ଜାଗାରେ ଲୋକଙ୍କ ଘରେ ପାଣି ପଶିଯାଇଛି ସେଠି ଲୋକମାନେ ଛାତ ଉପରେ ନେଇଛନ୍ତି, ଆଶ୍ରୟ ନେଇଛନ୍ତି, ଏବଂ କିଛି ଲୋକ ଯେଉଁମାନଙ୍କର ଛାତ ଘର ନାହିଁ ସେମାନେ ଆସି ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି। ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି, ଶୁଖିଲା ଖାଦ୍ୟ ମଧ୍ୟ ଦିଆଯାଉଛି, ଗୋରୁ ଗାଈଙ୍କ ପାଇଁ ଖାଦ୍ୟ ମଧ୍ୟ ଦିଆଯାଇଛି, ଗୋଖାଦ୍ୟ ଦିଆଯାଇଛି, ପଲିଥିନ୍ ଦିଆଯାଇଛି, ପିଇବା ପାଣି ଦିଆଯାଉଛି, ମେଡ଼ିସିନ୍ ମଧ୍ୟ ଦିଆଯାଇଛି। ପ୍ରଶାସନ ତରଫରୁ ଯାହା ପହଞ୍ଚିବା କଥା ଲୋକଙ୍କ ପାଖରେ ସମସ୍ତ ଜିନିଷ ପହଞ୍ଚି ସାରିଛି। ଲୋକ ପ୍ରତିନିଧିମାନେ ସକ୍ରିୟ ଭାବରେ କାମ କରୁଛନ୍ତି, ପ୍ରଶାସନ ମଧ୍ୟ ସକ୍ରିୟ ଭାବରେ କାମ କରୁଛି, ସେମାନେ ସମସ୍ତେ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କର ଭଲମନ୍ଦ ବୁଝି ସେମାନଙ୍କ ପାଖରେ ଖାଦ୍ୟ ପିଇବା ପାଣି ଔଷଧ ସବୁ ପହଞ୍ଚାଇଛନ୍ତି। ଆସେସମେଣ୍ଟ ବନ୍ୟା ନ ସରିଲା ପର୍ଯ୍ୟନ୍ତ ଘର ଭଙ୍ଗା ଏବଂ ଚାଷର ଆସେସମେଣ୍ଟ କରିହେବ ନାହିଁ, ତଥାପି ଏଗ୍ରିକଲଚରର ଯେତିକି ତାଙ୍କ ରେକର୍ଡ ଅଛି, ଯେତେ ବନ୍ୟା ଅଞ୍ଚଳ ଘେରି ଯାଇଛି, ପାଣି ଘେରିଛି, ସେତିକି ରେକର୍ଡ ହେବ, ଏବଂ କେତେ କ୍ଷୟକ୍ଷତି ହୋଇଛି, ଧାନ ପ୍ରକୃତରେ କେତେ କ୍ଷୟକ୍ଷତି ହୋଇଛି, ବନ୍ୟା ଛାଡ଼ିଲା ପରେ ତାର ଆସେସମେଣ୍ଟ କରାଯିବ, କ୍ଷତିପୂରଣ ଆସେସମେଣ୍ଟ କରିସାରିଲା ପରେ ତାପରେ କ୍ଷତିପୂରଣ ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯିବ।